ମହାପ୍ରଭୁଙ୍କର ସର୍ବବ୍ୟାପକତା ଓ ମହନୀୟତା ପୃଥିବୀର ଧର୍ମ ଇତିହାସରେ ବିରଳ। ସେବକ ପ୍ରିୟ ମହାପ୍ରଭୁ କୌଣସି କାଳରେ ସେବକକୁ ନିଜ ପାଖରୁ ଅନ୍ତର କରିପାରନ୍ତି ନାହିଁ। 120ରୁ ଉର୍ଦ୍ଧ୍ୱ ସେବା ନୀତି ସମ୍ପାଦିତ ହୁଏ ଶ୍ରୀମନ୍ଦିରରେ। ବିବିଧ ସେବାମାନଙ୍କ ମଧ୍ୟରୁ ପ୍ରଥମ ସେବାର ଅଧିକାରୀ ହୋଇଥାନ୍ତି ଶ୍ରୀ ଗଜପତୀ ମହାରାଜ। ଆସନ୍ତୁ ଜାଣିବା କ'ଣ ରହିଛି ଗଜପତୀ ମହାରାଜାଙ୍କର ପ୍ରଧାନ ସେବା ସମ୍ପର୍କ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ଶ୍ରୀ ଗଜପତି ମହାରାଜାଙ୍କର ପ୍ରମୁଖ ସେବା ରହିଛି, ଯେଉଁ ସେବାକୁ କୁହାଯାଏ ଛେରା ପହଁରା। କତିପୟ ଗବେଷକ ମତବ୍ୟକ୍ତ କରିଥାନ୍ତି, ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ଛେରା ପହଁରା ନୀତି ସମ୍ପାଦିତ ହେଉଅଛି। ପ୍ରକୃତରେ ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ବିଜୟ ଲୋକପ୍ରିୟ ଉପାଖ୍ୟାନଟି ଏହି ଛେରା ପହଁରା ସହିତ ସମ୍ପୃକ୍ତ ହୋଇ ରମଣୀୟତା ସୃଷ୍ଟି କରିଛି। ଶ୍ରୀ ଜଗନ୍ନାଥ ଏକ ରକ୍ଷଣଶୀଳ ଦେବତା ନୁହନ୍ତି, ସେ ସର୍ବଧର୍ମର ଏକ ସମ୍ମିଳିତ ବିଗ୍ରହ। ସେଇଥିପାଇଁ ତ ସେ ଆଜି ଜଗତର ନାଥ, ଗଣର ନାଥ, ଜଣର ନୁହେଁ। ଏବେ ଆମ ସହିତ ଅଛନ୍ତି ମହାପ୍ରଭୁଙ୍କର ସେବାୟତ ଶ୍ରୀଯୁକ୍ତ ଶରତ କୁମାର ମହାନ୍ତି। ଆଜ୍ଞା ଜୟ ଜଗନ୍ନାଥ। ଆଜ୍ଞା, ଶ୍ରୀ ଗଜପତୀ ମହାରାଜାଙ୍କର କି ପ୍ରକାର ସେବା ରହୁଛି, ପ୍ରଧାନ ସେବା ରହୁଛି ମହାପ୍ରଭୁଙ୍କ ପ୍ରତି? ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ତ୍ରିଭୁବନର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କର ଯେଉଁମାନେ ସେବା କରିବେ ସେମାନେ ମଧ୍ୟ ରାଜାଙ୍କ ଭଳି ହେଇଥିବା ଆବଶ୍ୟକ। ଏବଂ ମହାପ୍ରଭୁଙ୍କର ଅନେକ ସେବକ ରହିଛନ୍ତି, 144 ପ୍ରକାର ସେବକ। ତାଙ୍କ ଭିତରେ ପ୍ରଥମ ସେବକ ହେଉଛନ୍ତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଃଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜା। ତେଣୁ ସେଇ ରାଜା ଯିଏକି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ଯାହାର, ସିଏ ମଧ୍ୟ ମହାପ୍ରଭୁଙ୍କ ଆଗରେ ସବୁବେଳେ ନତମସ୍ତକ ହେଇକରି ମହାପ୍ରଭୁଙ୍କ ପାଖରେ ନିଉଛାଳି ହୁଅନ୍ତି। ତେଣୁ ତାଙ୍କର ଯେଉଁ ସେବା ରହିଛି ସିଏ ହେଉଛି ରାଜସେବା, ଅର୍ଥାତ୍ ରାଜକୀୟ ସେବା, ଯେଉଁଟାକି ମହାପ୍ରଭୁଙ୍କ ପାଖରେ ମୁଦିରସ୍ଥ ନାମକ ନାବାଳକ ସେବକ ଗଜପତିଙ୍କର ଅବର୍ତ୍ତମାନରେ ଯେତେବେଳେ ମହାପ୍ରଭୁଙ୍କର ଗଜପତି କୌଣସି କାର୍ଯ୍ୟରେ ବାହାରେ ରହିଥିବେ ସେ ସେବା ସିଏ କରନ୍ତି ରାଜସେବା। ତେଣୁ ମହାପ୍ରଭୁଙ୍କର ସେବା ସାଧାରଣତଃ ଦୁଇ ପ୍ରକାର କରିଥାନ୍ତି ଗଜପତି, ଯେଉଁଟାକି ଜ୍ୟେଷ୍ଠ ପୂର୍ଣ୍ଣମୀ ବା ସ୍ନାନ ପୂର୍ଣ୍ଣମୀରେ ସ୍ନାନ ବେଦୀରେ ଛେରା ପହଁରା କାର୍ଯ୍ୟ ସମାପନ କରିଥାନ୍ତି। ଏବଂ ସବୁଠାରୁ ବଡ଼ ସେବା ହେଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ ବା ଘୋଷ ଯାତ୍ରାରେ ରଥ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଗଜପତି ମହାରାଜା ନିଉଛାଳି ହୋଇଥାନ୍ତି, ଚନ୍ଦନରେ ଛେରା କାର୍ଯ୍ୟ କରିଥାନ୍ତି ଏବଂ ସୁନା ଝାଡ଼ୁରେ ଛେରା ପହଁରା କାର୍ଯ୍ୟ ମଧ୍ୟ ସମାହିତ କରିଥାନ୍ତି। ଖାଲି ସେତିକି ନୁହେଁ, ସୁନାର ଆଲଟ ଧରିକିରି ମହାପ୍ରଭୁଙ୍କ ପାଖରେ ଆଲଟ ସେବା ଏବଂ ଚାମର ସେବା ମଧ୍ୟ କରିଥାନ୍ତି। ଏପରି ଅନେକ ସେବା ମହାପ୍ରଭୁଙ୍କ ପାଖରେ କରିଥାନ୍ତି ଗଜପତି। ଆଉ ତା ଛଡ଼ା କେତେ ଗୁଡ଼ିଏ ସେବା ମଧ୍ୟ ମହାପ୍ରଭୁଙ୍କ ପାଖରେ ରହିଥାଏ, ଯେଉଁଟାକି ଗଜପତିଙ୍କ ସବୁବେଳେ ସେବା କାର୍ଯ୍ୟ ସମ୍ଭାବନା କମ୍ ଥିବାରୁ ତାଙ୍କର ପ୍ରତିନିଧି ହିସାବରେ ଯିଏକି ମୁଦିରସ୍ଥ ସେବକ ରାଜାଙ୍କର ସେହି କାର୍ଯ୍ୟକୁ ତୁଲାଇଥାନ୍ତି। ଏବଂ ଗଜପତିଙ୍କର ସେହି ସେବାକୁ ଚୁନରା ସେବକମାନେ ଗଜପତିଙ୍କୁ ମଧ୍ୟ ଆଶୀର୍ବାଦ କରିଥାନ୍ତି ମହାପ୍ରଭୁଙ୍କ ପାଖରେ, ଯେଉଁଟାକି ପ୍ରତ୍ୟେକ 15 ଥରେ ଏକାଦଶୀରେ ଗଜପତିଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଡ଼ୁଆଳ କରି ରଖିବା ପାଇଁ ପ୍ରାର୍ଥନା କରିଥାନ୍ତି। ତାପରେ ସମଗ୍ର ସଂସାରର ମଙ୍ଗଳ କାମନା କରିଥାନ୍ତି। ଯାହା ହଉ, ଆପଣଙ୍କ ଏ ପ୍ରକାର ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗଜପତି ମହାରାଜ ଛେରା ପହଁରା କାର୍ଯ୍ୟ ସମ୍ପାଦନ ପାଇଁ ମେହେନା ବା ତାମଯାନରେ ଶ୍ରୀନଗରରୁ ଆସନ୍ତି। ଚିତାଉକରଣ, ଦେଉଳକରଣ, ରାଜଗୁରୁ, ପତ୍ରୀ ଓ ତାଙ୍କ ବନ୍ଧୁବର୍ଗ ରାଜାଙ୍କ ସାଥିରେ ଆସିଥାନ୍ତି। ବିଜେ କାହାଳି ଫୁଙ୍କା ହେଲା ପରେ ମହାରାଜ ଉଆସରୁ ବାହାରନ୍ତି। ଛତାର, କାହାଳିଆ, ବାଜାବାଲା, ଚାମର ସେବାୟତ ମଧ୍ୟ ପାଖରେ ଥାନ୍ତି। ତେଲିଙ୍ଗି ବାଜା ବାଜେ। ରଥ ପାଖରେ ତାମଯାନ ପହଞ୍ଚିଲା ପରେ ଦଇତାପତିମାନେ ରଥ ତଳୁ ଚାରମାଳ ଉପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ଉପରକୁ ଗଜପତିଙ୍କୁ ପାଛୋଟି ନିଅନ୍ତି। ମନ୍ଦିର ପକ୍ଷରୁ ରଥ ଉପରେ ଉପସ୍ଥିତ ଥାନ୍ତି ମେକାପ, ପାଳିଆ, ମୁଦୁଲି, ଗରାବଡ଼ୁ, ଘଟୁଆରୀ
ଦୟଣାମାଳି ପ୍ରମୁଖ। ଗଜପତି ଶ୍ରୀଜୀଉଙ୍କ ସାମ୍ନାରେ ଛିଡ଼ା ହୋଇ ପ୍ରଣାମ କରି ନିଉଛକି ହୁଅନ୍ତି।